ହୋଲି ଆସିଛି। ବରଷକେ ଥରେ ହୋଲି ଆସିଛି। ହାତରେ ଧରିଛି ରଙ୍ଗର ପସରା, ମଥାରେ ନାଇଛି ସୁନେଲି ଗଜରା, ଖିଲି ଖିଲି ହସ ହସୁଛି, ହୋଲି ଆସିଛି। ଓଠରେ ଚମକେ ଅପୂର୍ବ ଖୁସି, ଘରେ ଘରେ ଏଠି ବାଣ୍ଟିବ ଆସି। ଗାଁଠୁ ସହର ଦିଶୁଛି ସୁନ୍ଦର, ରଙ୍ଗରେ ସଜେଇ ହୋଇଛି, ହୋଲି ଆସିଛି। ପୂର୍ଣ୍ଣମୀରେ ଆଜି ହୋଲିର ରଙ୍ଗ, ଦୋଳ ମେଲଣରେ ରାଧା ଗୋବିନ୍ଦ। ଦୁଆର ଦୁଆର ଠାକୁର ବୁଲିବେ, ବିମାନରେ ବସି ଆଜି। ସବୁ ଗାଁ ଦାଣ୍ଡେ କଳସ ବୁଲା, ଗୋପାଳମାନଙ୍କ ଓଗାଳ ବୋଲା, ଢୋଲ ଘଣ୍ଟ ଘଣ୍ଟା ବାଜୁଛି, ହୋଲି ଆସିଛି। ଆକାଶ ବିଞ୍ଚୁଛି ରଙ୍ଗ ଅବିର, ଧରଣୀର ମଥା ଚୁମି, ପିଲାଠାରୁ ବୁଢ଼ା ସଭିଏଁ ଆନନ୍ଦ, ଦୋଳ ଯାତ୍ରାରେ ଝୁମି। ରଙ୍ଗ ପିଚକାରୀ ହାତରେ ନେଇ, ନାଲି ନେଳି ଟୋପି ମୁଣ୍ଡରେ ନାଇ, ଦାଣ୍ଡରେ ଡାକନ୍ତି ସାଙ୍ଗସାଥୀମାନେ, ରଙ୍ଗ ଖେଳ ପରା ଚାଲିଛି, ହୋଲି ଆସିଛି। ଘରକୁ ଫେରିଛି ବିଦେଶୀ ପୁଅ, ମା' ଆଖି କୋଣେ ଖୁସିର ଲୁହ। ସାରା ପରିବାର ଏକାଠି ଆଣି, ସତେକି ଖୁସିରେ ହୋଲିର ରାଣୀ, ସବୁ ରଙ୍ଗଯାକ ଢାଳି ଦେଇଛି, ହୋଲି ଆସିଛି। କିଏ ବା ଲୁଚୁଛି ରଙ୍ଗକୁ ଡରି, ଛାତରୁ କିଏ ସେ ଛାଟୁଛି ହୋରି। ସବୁ ମାନ ଅଭିମାନ ଫିକା ପଡ଼ିଯାଏ, ହାତେ ଧରିଦେଲେ ରଙ୍ଗର ଡୋରି। କେତେ ଦିନ ରାଗ ଭୁଲି ହୋଇଯାଏ, ଏ ରଙ୍ଗ ବି ଅଜବ ହୋଇଛି, ହୋଲି ଆସିଛି। ପାଦଠାରୁ ମୁଣ୍ଡ ରଙ୍ଗରେ ଭରା, ଚିହ୍ନି ହୁଏ ନାହିଁ କେଉଁ ଚେହେରା। ରଙ୍ଗ ମାନେ ନାହିଁ ବାଦ ବିବାଦ, ସବୁ ରଙ୍ଗ ମିଶେ ନ ମାନି ଭେଦ। ରଙ୍ଗ ପରି ଏଠି ମନ ମିଶିଯାଉ, ଏତିକି କାମନା କରୁଛି, ହୋଲି ଆସିଛି। ଖୋଲା ହୃଦୟରେ ଖେଳିବା ହୋଲି, କେଜାଣି ଏଦିନ ନଥିବ କାଲି। ନିରାଶ ମନରେ ବିଶ୍ୱାସ ଭଳି, ଆଶାର ରଙ୍ଗରେ ଖେଳରେ ହୋଲି। କେହି ଜଣେ ଆଜି ଏକାକୀ ନ ରହୁ, ଡାକି ଡାକି ହୋଲି କହୁଛି। ହସି ହସି କହେ ରଙ୍ଗ ଛିଟିକାଇ, ସବୁ ମନ ଆଜି ଖୁସିରେ ରଙ୍ଗରେ ଭିଜୁଛି, ହୋଲି ଆସିଛି। ଧନ୍ୟବାଦ।